ଭଲ ଅଛ? ଖାଇକି ଆସିଛୁ ସମସ୍ତେ? ଆମେ ଯୋଗ ବିଷୟରେ ଜାଣିଥିଲେ, ମିଶାଣ ବିଷୟରେ ଗୀତ ମାଧ୍ୟମରେ ଶିଖିଥିଲେ। ଆଜି ଆମେ ବିୟୋଗ ବିଷୟରେ ଜାଣିବା ହେଲା। ଗୀତ ମାଧ୍ୟମରେ 10 ରୁ ବିୟୋଗ କରି ଯିବା, ଫେରି ଫେରି ଯିବା। ମୁଁ ଗୀତ ବୋଲିବି ମୋ ସହିତ ସମସ୍ତେ ବୋଲିବ। ଆମେ ମୁଁ ପ୍ରଶ୍ନ ପଚାରିବି ତମେ ଉତ୍ତର ଦବ ହେଲା। ଦଶଟି ଥିଲେ ମୂଷା ଛୁଆ, ଦଶଟି ଥିଲେ ମୂଷା ଛୁଆ, ଦଶଟି ଥିଲେ ମୂଷା ଛୁଆ, ଦଶଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ, ଖାଉଥିଲେ ଜ, ଖାଉଥିଲେ ଜ, ଖାଉଥିଲେ ଜ, ଜ ଖାଉ ଖାଉ ଗୋଟିଏ ଗଲା, ଜ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ନ, ଆଉ ରହିଲା ନ, ଆଉ ରହିଲା ନ, ଆଉ ରହିଲା ନ, ନଅଟି ଥିଲେ ମୂଷା ଛୁଆ, ନଅଟି ଥିଲେ ମୂଷା ଛୁଆ, ନଅଟି ଥିଲେ ମୂଷା ଛୁଆ, ନଅଟି ଥିଲେ ମୂଷା ଛୁଆ, ଖାଉଥିଲେ କାଠ, ଖାଉଥିଲେ କାଠ, ଖାଉଥିଲେ କାଠ, ଖାଉଥିଲେ କାଠ, କାଠ ଖାଉ ଖାଉ ଗୋଟିଏ ଗଲା, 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 ଆଉ ରହିଲା କାଠ, ଆଉ ରହିଲା କାଠ, ଆଉ ରହିଲା କାଠ। ଆଉ ରହିଲା କାଠ, ଆଠଟି ଥିଲେ ମୂଷା ଛୁଆ, ଆଠଟି ଥିଲେ ମୂଷା ଛୁଆ, ଆଠଟି ଥିଲେ ମୂଷା ଛୁଆ, ଆଠଟି ଥିଲେ ମୂଷା ଛୁଆ, ଖାଉଥିଲେ ଭାତ, ଖାଉଥିଲେ ଭାତ, ଖାଉଥିଲେ ଭାତ, ଖାଉଥିଲେ ଭାତ, ଭାତ ଖାଉ ଖାଉ ଗୋଟିଏ ଗଲା, ଭାତ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ସାତ, ଆଉ ରହିଲା ସାତ, ଆଉ ରହିଲା ସାତ। ଆଉ ରହିଲା ସାତ, ସାତଟି ଥିଲେ ମୂଷା ଛୁଆ, ସାତଟି ଥିଲେ ମୂଷା ଛୁଆ, ସାତଟି ଥିଲେ ମୂଷା ଛୁଆ, ସାତଟି ଥିଲେ ମୂଷା ଛୁଆ, ଖୋଳୁଥିଲେ କୂଅ, କରୁଥିଲେ କୂଅ, ଖୋଳୁଥିଲେ କୂଅ, କରୁଥିଲେ କୂଅ, କୂଅ ଖୋଳୁ ଖୋଳୁ ଗୋଟିଏ ଗଲା, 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 ଆଉ ରହିଲା ଛ, ଆଉ ରହିଲା ଛ, ଆଉ ରହିଲା ଛ। ଆଉ ରହିଲା ଛ, ଛଅଟି ଥିଲେ ମୂଷା ଛୁଆ, ଛଅଟି ଥିଲେ ମୂଷା ଛୁଆ, ଛଅଟି ଥିଲେ ମୂଷା ଛୁଆ, ଛଅଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ, କରୁଥିଲେ ନାଚ, କରୁଥିଲେ ନାଚ, କରୁଥିଲେ ନାଚ, ନାଚ କରୁ କରୁ ଗୋଟିଏ ଗଲା, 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 ଆଉ ରହିଲା ପାଞ୍ଚ, ଆଉ ରହିଲା ପାଞ୍ଚ, ଆଉ ରହିଲା ପାଞ୍ଚ। ଆଉ ରହିଲା ପାଞ୍ଚ, ପାଞ୍ଚଟି ଥିଲେ ମୂଷା ଛୁଆ, ପାଞ୍ଚଟି ଥିଲେ ମୂଷା ଛୁଆ, ପାଞ୍ଚଟି ଥିଲେ ମୂଷା ଛୁଆ, ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି, ଖାଉଥିଲେ ବିରି, ଖାଉଥିଲେ ବିରି, ଖାଉଥିଲେ ବିରି, ବିରି ଖାଉ ଖାଉ ଗୋଟିଏ ଗଲା, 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 ଆଉ ରହିଲା ଚାରି, ଆଉ ରହିଲା ଚାରି, ଆଉ ରହିଲା ଚାରି। ଆଉ ରହିଲା ଚାରି, ଚାରୋଟି ଥିଲା ମୂଷା ଛୁଆ, ଚାରୋଟି ଥିଲା ମୂଷା ଛୁଆ, ଚାରୋଟି ଥିଲେ ମୂଷା ଛୁଆ, ଚାରୋଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି, ବଜାଉଥିଲେ ଗିନି, ବଜାଉଥିଲେ ଗିନି, ବଜାଉଥିଲେ ଗିନି, ଗିନି ବଜାଉ ବଜାଉ ଗୋଟିଏ ଗଲା, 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 ଆଉ ରହିଲା ତିନି, ଆଉ ରହିଲା ତିନି, ଆଉ ରହିଲା ତିନି। ଆଉ ରହିଲା ତିନି, ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଖଇ, ଖାଉଥିଲେ ଖଇ, ଖାଉଥିଲେ ଖଇ, ଖାଉଥିଲେ ଖଇ, ଖଇ ଖାଉ ଖାଉ ଗୋଟିଏ ଗଲା, ଖଇ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଦୁଇ। ଆଉ ରହିଲା ଦୁଇ, ଦୁଇଟି ଥିଲେ ମୂଷା ଛୁଆ, ଦୁଇଟି ଥିଲେ ମୂଷା ଛୁଆ, ଦୁଇଟି ଥିଲେ ମୂଷା ଛୁଆ, ଦୁଇଟି ଥିଲେ ମୂଷା ଛୁଆ, ଦେଖୁଥିଲେ ମେଘ, ଦେଖୁଥିଲେ ମେଘ, ଦେଖୁଥିଲେ ମେଘ, ଦେଖୁଥିଲେ ମେଘ, ମେଘ ଦେଖୁ ଦେଖୁ ଗୋଟିଏ ଗଲା, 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 ଆଉ ରହିଲା ଏକ, ଆଉ ରହିଲା ଏକ, ଆଉ ରହିଲା ଏକ। ଆଉ ରହିଲା ଏକ, ଏକଟି ଥିଲା ମୂଷା ଛୁଆ, ଏକଟି ଥିଲା ମୂଷା ଛୁଆ, ଏକଟି ଥିଲା
ଥିଲା ମୂଷା ଛୁଆ ଏକଟି ଥିଲା ମୂଷା ଛୁଆ ଖାଉଥିଲା ଧାନ ଖାଉଥିଲା ଧାନ ଧାନ ଖାଉ ଖାଉ ଗୋଟିଏ ଗଲା ଆଉ ରହିଲା ଶୂନ ଧାନ ଖାଉ ଖାଉ ଗୋଟିଏ ଗଲା ଆଉ ରହିଲା ଶୂନ ବିୟୋଗ ବିଷୟରେ ଜାଣିଲେ ଆମେ